ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚୁଲିଶାଳକୁ ସ୍ୱାଗତ। ଆଜି ଆମେ ମାଛ ତରକାରୀ କରିବା। ସେଥିପାଇଁ ମୁଁ ଚୁଲିରେ କଢ଼େଇ ବସାଇ ଦେଇଛି। ଆମେ 500 ଗ୍ରାମର ମାଛ ନେଇଛେ। ସେଥିରେ ଚାମଚର ଲୁଣ ପକାଇଦେବା, ଗୋଟେ ଚାମଚର ଲୁଣ ଆଉ ଗୋଟେ ଚାମଚର ହଳଦୀ ପକାଇଦେବା। ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ କଢ଼େଇରେ 4 ଚାମଚର ତେଲ ପକାଇଦେବା। ମୁଁ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ତେଲ ଏବେ ଗରମ ହେଇଗଲାଣି। ଆମେ ଏଥିରେ ମାଛ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁତକ ମାଛ କଢ଼େଇରେ ନେଇ ନେଇଛି। ଆକୁ ଗୋଟେ ସାଇଡ଼୍ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମେ ଏବେ ମାଛକୁ ଓଲଟେଇବା। ଆମର ଗୋଟେ ସାଇଡ଼୍ରେ ମାଛ ହେଇଗଲାଣି। ଏବେ ସବୁତକ ମାଛ ଓଲଟେଇ ଦେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଆରପଟ ସାଇଡ଼୍କୁ ଓଲଟେଇ ନେଇଛି। ଦେଖନ୍ତୁ, ଆମର ଆରପଟ ସାଇଡ଼୍ ମାଛ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ବାହାର କରିନେବା। ବେଶୀ ଭାଜିବାନି, ବେଶୀ ଭାଜିଲେ ଆମର ତରକାରୀର ଟେଷ୍ଟ ଭଲ ହୋଇନଥାଏ। ମାଛ ତରକାରୀ କରିବା ପାଇଁ ବଡ଼ ଗୋଟେ ଚାମଚ ତେଲ ନେଇଛି, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଥିରେ ଛୋଟ 2 ଚାମଚ ଚିନି ନେବି। ଚିନି ପକାଇବା ଦ୍ୱାରା ଆମ ତରକାରୀ ଟେଷ୍ଟ ହେଇଥାଏ ଆଉ କଲର୍ ବି ଟିକେ ଭଲ ଆସିଥାଏ। ଆମର ଏଠି ଚିନି ବ୍ରାଉନ୍ କଲର୍ ହେଇଗଲାଣି। ଆମେ ବି ଫୁଟଣ ପକାଇଦେବା। ମୁଁ ଛୋଟ ଚାମଚ 2 ଚାମଚ ଫୁଟଣ ନେଇଛି। ମୁଁ ଏଥିରେ କାଟିଥିବା 2ଟା ପିଆଜ ନେଇଛି, ପକାଇଦେବା। ଭଲ ଭାବରେ ଘାଣ୍ଟି ନେବା। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ଆମର ଏବେ ପିଆଜ ଭାଜି ହେଇଗଲାଣି। ଆମେ ତ ସେଥିରେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଗୋଟେ ବଡ଼ ଚାମଚର ଅଦା ରସୁଣ ପେଷ୍ଟ ନେଇ ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଆମର ବାଟଣ ନ ଲାଗିବା ପାଇଁ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ପକାଇଦେବା। ସେଥିରେ ଛୋଟ ଗୋଟେ ଚାମଚର ହଳଦୀ ଦେଇଦେବା। ମୁଁ ଏଥିରେ 4ଟା କଞ୍ଚା ଲଙ୍କା ନେଇ ନେଇଛି, ମଝିରେ ଫାଳ କରିକି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ମୁଁ ଏଠି ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଫିସ୍ ମସଲା ନେଇଛି। ମସଲା ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଅଧ ଚାମଚର ଲୁଣ ନେଇ ନେଇଛି। ଆମେ ଆଗରୁ ମାଛରେ ଆଉ ଆଳୁରେ ପକାଇ ଦେଇଛେ, ସେଥିପାଇଁ ମୁଁ ଅଧ ଚାମଚର ଲୁଣ ନେଇଛି। ମୁଁ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଚାମଚରେ ସୋରିଷ ବଟା ନେଇ ନେଇଛି। ଆମର ଏଇ ବାଟଣରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେଇ ନେବା। ଏଇ ବାଟଣରୁ ତେଲ ଛାଡ଼ି ଆସିଲାଣି। ଏବେ ଆଗରୁ ଭାଜି ରଖିଥିବା ଆଳୁକୁ ପକାଇଦେବା। ଏଠି ଆଳୁକୁ ଭଲ ଭାବରେ କଷି ନେବା। ଆମର ଏଠି ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ମୁଁ ଏଠି 3 କପ୍ ପାଣି ଦେଇଦେଉଛି। ଏ ଆଳୁକୁ ଆମେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତରକାରୀରେ ଆଳୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଇ ତରକାରୀକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଥିରେ ମାଛ ପକାଇଦେବା। ମାଛ ଚାରି ସାଇଡ଼ରୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଇ ରୋହି ମାଛ ତରକାରୀରେ ଅଧ ଚାମଚ ଗରମ ମସଲା ପକାଇ ଦେଉଛି। ଅଳ୍ପ ଟିକେ କସ୍ତୁରୀ ମେଥି ପକାଇ ଦେଉଛି ଆଉ ଅଳ୍ପ ଟିକେ ଧନିଆ ପତ୍ର ପକାଇ ଦେଉଛି। ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ମାଛ ତରକାରୀ ରେଡ଼ି ହେଇଗଲା।